ଜୟ ଜଗନ୍ନାଥ। ଓଡ଼ିଶାବାସୀ ଜାଗ, ଓଡ଼ିଶାବାସୀ ଜାଗ। କେତେ ଆଉ ବିଜେପି ସରକାରର ଯନ୍ତ୍ରଣା ସହିବା? ରାସ୍ତାରେ ମାରୁଛି, ମଣ୍ଡିରେ ମାରୁଛି, ଚାଷୀଙ୍କି ମାରୁଛି, ସବୁଠି ଖାଲି ମାରୁଛି, ବାଲିରୁ ମାରୁଛି, କ'ଣ କ'ଣ ସେ ନ କରୁଛି। ଏବେ ସ୍ମାର୍ଟ ମିଟର ବସେଇକିରି ମାରିବ ବୋଲି ବସିଛି। ମାରିବ ତ ଆଉ। ଏବେଠୁ ନ ଜାଗିଲେ ଆମେ କିଛି କରିପାରିବାନି। ସେଥିପାଇଁ କହୁଛି, ଜାଗ ଓଡ଼ିଶା, କିଛି ଭାବ। ଯିଏ ତ ଅନ୍ଧ ହେଇଯାଇଛନ୍ତି, ଅନ୍ଧ ହେଇଯାଇଛନ୍ତି, ତାଙ୍କୁ ବଦଳେଇ ହବନି। କିନ୍ତୁ ଆମେ ଭୋଟର ମାନେ ତ ବଦଳି ପାରିବା। ଆପଣ ତ ଦେଇକିରି ଦେଖିଲେ, ଯାହା ଯାହା କହିଥିଲେ କ'ଣ ଦେଲେ? ଟୋପେ ପାଣି ଦେଇପାରିଲେନି। 2 ବର୍ଷ ହେଇଗଲା। ଯେତିକି ସ୍ୱଚ୍ଛ ଜଳ ନବୀନ ପଟ୍ଟନାୟକ ଦେଇକି ଯାଇଛନ୍ତି, ସେତିକି କୋଉଠି ଗୋଟେ ଟ୍ୟାପ୍ ବସେଇଲେଣି? କୋଉ ଟାଉନରେ ଗୋଟେ ସ୍ୱଚ୍ଛ ପାଣି ଟ୍ୟାପ୍ ବସେଇକି ଦେଲେଣି? ନାହିଁ। 2 ବର୍ଷ ହେଇଗଲା। ଏବେ ଟଙ୍କା ନାହିଁ, ସୁଭଦ୍ରା ଯୋଜନା ବି ଦେଇପାରୁନାହାନ୍ତି, ଭତ୍ତା ଲୋକଙ୍କୁ ମିଳୁନି। 18ରୁ ଫେର 22 ହେଇଗଲାଣି ସୁଭଦ୍ରା ଯୋଜନା। ଦି ଦି ମାସ, ତିନି ତିନି ମାସ ହେଇଗଲା, ଭତ୍ତା ପାଇପାରୁନାହାନ୍ତି ଲୋକ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ପଇସା ସବୁ ଆଦାନୀ ନେଇଯାଉଛି, ମୋଦିଜୀ ସେଟ୍ କରିଦେଇଛନ୍ତି, ଆମ ପାଖରେ ଟଙ୍କା ନାହିଁ। 91 ହଜାର କୋଟି ଟଙ୍କା ସେ ଲୋନ୍ କଲା ପରେ ବି ଏକଥା କହୁଛନ୍ତି। ସେଥିପାଇଁ କହୁଛି, ଓଡ଼ିଶାବାସୀ ଟିକେ ଜାଗନ୍ତୁ। ସୁନାର ଓଡ଼ିଶାକୁ ଆଉ ନଷ୍ଟ କରିବାକୁ ଦିଅନ୍ତୁନି। ପାଣ୍ଡିଆନା କହିଥିଲେ ଯେ ବିଜେପି ଯଦି ଆସେ, ତାହେଲେ 25 ବର୍ଷ ତଳକୁ ଓଡ଼ିଶା ଯିବ। ବର୍ତ୍ତମାନ ସେଇ ପରିସ୍ଥିତି। ଯଦି ଆମେ ନ ବୁଝିବା, ଆମେ ଭୋଟର ବୁଝିବା ଦରକାର, ତାହେଲେ ବିଜେପି ସରକାର ଆମ ଉପରେ ଏମିତି ଯନ୍ତ୍ରଣା କରି ଚାଲିଥିବ। ତେଣୁକରି କହୁଛି, ଓଡ଼ିଶାବାସୀ ଟିକେ ଜାଗନ୍ତୁ। ଜୟ ଜଗନ୍ନାଥ।